ହ୍ୟାଲୋ ଭିଉଅର୍ସ, ଆଜି ଆମେ ଶିଖିବା 1ରୁ 100 ମଧ୍ୟରେ ସଂଖ୍ୟାମାନଙ୍କର ବର୍ଗ କିପରି ସହଜରେ ନିର୍ଣ୍ଣୟ କରାଯାଇପାରିବ। ବର୍ତ୍ତମାନ ଦେଖିବା, ମନେ କରନ୍ତୁ 15ର ସ୍କୋୟାର କେମିତି କରିବା ନା, ପ୍ରଥମେ ଦେଖିବା 1ର ସ୍କୋୟାର କେତେ? 1। 5ର ସ୍କୋୟାର 25। ତାପରେ କ'ଣ କରିବା? ଏଇ ଦୁଇଟି ଅଙ୍କ ଆଉ ଏଇ ଅଙ୍କଟି ଗୁଣିଦେବା। 1 ପଞ୍ଚା 5, ଦୁନେ 10। 10କୁ କିପରି ଲେଖିବା ନା, ପ୍ରଥମ ଅଙ୍କକୁ ଛାଡ଼ି ଅନ୍ୟ ଅଙ୍କ ଗୁଡ଼ିକ ତଳେ ଲେଖିବା। ମାନେ 1 ପଞ୍ଚା 5 ଦୁନେ 10 କେମିତି ଲେଖିବା? 10। ବର୍ତ୍ତମାନ ମିଶାଇ ଦେବା, 5 2 2। ଆଉ ଗୋଟେ ସେମିତି ଦେଖିବା, 18ର ସ୍କୋୟାର। ମାନେ 1ର ସ୍କୋୟାର 1, 8ର ସ୍କୋୟାର 64। ତାପରେ କ'ଣ କରିବା? 1 ଗୁଣନ 8 ଗୁଣନ 2 କେତେ? 16। ବର୍ତ୍ତମାନ ମିଶାଇ ଦେବା, 4 6 12, 2 ନେଲା 1, 1 2 1 3। ତାହେଲେ 18 ସ୍କୋୟାର 324। ଆଉ ଗୋଟିଏ ସେମିତି ନେବା, 24ର ସ୍କୋୟାର କେମିତି କରିବା ନା, 2ର ସ୍କୋୟାର 4, 4ର ସ୍କୋୟାର 16। ତାପରେ କ'ଣ କରିବା ନା, 2 6 8 2 16, ତାର ମିଶାଇବା 6 7 4 1 5। 24 ସ୍କୋୟାର 576। ସେମିତି ଆଉ ଗୋଟିଏ ଉଦାହରଣ ନେବା, 45ର ସ୍କୋୟାର କେମିତି ବାହାର କରିବା ନା, 4 ସ୍କୋୟାର 16, 5ର ସ୍କୋୟାର 25। ତାପରେ କ'ଣ କରିବା ନା, 4 5 20 ଦୁନେ 40। ପ୍ରଥମ ଅଙ୍କଟିକୁ ଛାଡ଼ିକି ତା ତଳେ ବସାଇଲେ, ତାହେଲେ ମିଶାଇବା ଦ୍ୱାରା 5 2 0 2, 6 4 10 0 ହେଲା 1 2। ବୁଝିପାରିଲେ? ସେମିତି ଆଉ ଗୋଟେ ଉଦାହରଣ ନେବା, 67ର ସ୍କୋୟାର। 6ର ସ୍କୋୟାର କେତେ? 36। 7ର ସ୍କୋୟାର 49। କ'ଣ କରିବା ନା, 6 7 42 ଦୁନେ 84। ତାହେଲେ 9କୁ 9, 4 4 8, 8 6 14, 3 1 4। ବୁଝିପାରିଲେ? ସେମିତି ଆଉ ଗୋଟିଏ ଉଦାହରଣ ନେବା, 98ର ସ୍କୋୟାର। 9 ନୂଆ 9ର ସ୍କୋୟାର 81, 8ର ସ୍କୋୟାର କେତେ ନା 64। ତାପରେ କ'ଣ କରିବା? 9 ଅଷ୍ଟା 72 ଦୁନେ 144। ଗୋଟେ ଅଙ୍କ ଛାଡ଼ିକି ଲେଖିବା 144। ତାହେଲେ ମିଶାଇବା, 4 6 4 10 1, 4 5 1 6, 8 1 9। ବୁଝିପାରିଲେ? ଏମିତି ଆମେ ଅଳ୍ପ ସମୟ ମଧ୍ୟରେ 1ରୁ 100 ମଧ୍ୟରେ ସଂଖ୍ୟାମାନଙ୍କର ବର୍ଗ ନିରୂପଣ କରିପାରିବା। ଆଉ ଗୋଟିଏ ସଂଖ୍ୟା ମୁଁ ନେବି, 96ର ସ୍କୋୟାର। ତାହେଲେ କ'ଣ କରିବା ନା, 9ର ସ୍କୋୟାର 81, 6ର ସ୍କୋୟାର 36। ତାପରେ କ'ଣ କରିବା? 954 ଦୁନେ 108। ତାର ମିଶାଇବା, 6କୁ 6, 8 3 11, 2 8 9। ବୁଝିପାରିଲେ? ଏମିତି ଆମେ ଅଳ୍ପ ସମୟ ମଧ୍ୟରେ ଗୋଟିଏ ସଂଖ୍ୟା ଯେଉଁଟାକି 1ରୁ 100 ମଧ୍ୟରେ ହେଇଥିବ ତାର ବର୍ଗ ଆମେ ନିରୂପଣ କରିପାରିବା। ଆଉ କିଛି ଯଦି ଡାଉଟ୍ ରହିଥାଏ ତେବେ ମୋତେ ପର୍ସନାଲି କମେଣ୍ଟ କରିପାରିବେ। ଧନ୍ୟବାଦ।